Good morning, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲ୍। ତ ମୁଁ ଆଗରୁ ଆପଣମାନଙ୍କୁ ଆମ ରାଜ୍ୟର ପାରମ୍ପରିକ ଖାଦ୍ୟ ବିଷୟରେ କହିସାରିଛି। ତ ଆଉ ଯାହା ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ମାଛ ତରକାରୀ, ଗୋଆ। ମାଛ ତରକାରୀ ହେଉଛି ଗୋଆର ମୁଖ୍ୟ ଖାଦ୍ୟ। ଏହି ତରକାରୀକୁ ନଡ଼ିଆ ସହିତ ବିଭିନ୍ନ ମସଲା ଦେଇ ପ୍ରସ୍ତୁତ କରାଯାଏ। ତ ଏହି ତରକାରୀ ଅଧିକ ସ୍ୱାଦ ଲାଗିବା ପାଇଁ ତା ଦେହରେ କଞ୍ଚା ଆମ୍ବ ମଧ୍ୟ ପକାଇଥାନ୍ତି। ତ ଏହାକୁ ଭାତ ସହିତ ପରିବେଷଣ କରିଥାନ୍ତି। ତାପରେ ଆସିଲା କଫୁଲି। କଫୁଲି ହେଉଛି ଉତ୍ତରାଖଣ୍ଡ। ତ ଏହା ଏକ ପୁଷ୍ଟିକର ଖାଦ୍ୟ। ଏହି ଖାଦ୍ୟ ହେଉଛି ଉତ୍ତରାଖଣ୍ଡର ପାରମ୍ପରିକ ଖାଦ୍ୟ। ଏହି ଖାଦ୍ୟ ସେଠାରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଏହା ହେଉଛି ଏକ ବିଦେଶୀ ଖାଦ୍ୟ। ଏହି ଖାଦ୍ୟ ଏକ ଲୁହା କଡ଼େଇରେ ଚାଉଳ ଓ ସ୍ପାଇନାଚ୍ ଏବଂ ଫେନିଗ୍ରିକ୍ ପତ୍ରରୁ ପ୍ରସ୍ତୁତ କରାଯାଏ। ଆଉ କ'ଣ, ଡକ୍ଟରମାନେ ମଧ୍ୟ କହିଥାନ୍ତି ଏହି ପତ୍ରକୁ ଖାଦ୍ୟ ଭାବରେ ଖାଇବାକୁ। ତାପରେ ଆସିଲା ଚାଖୁଇ। ଚାଖୁଇ ହେଉଛି ତ୍ରିପୁରା। ତ ଚାଖୁଇ ହେଉଛି ତ୍ରିପୁରାର ଏକ ଆଶ୍ଚର୍ଯ୍ୟଜନକ ଓ ସୁସ୍ୱାଦ ଖାଦ୍ୟ, କାରଣ ଏହା ଘୁଷୁରୀ ଏବଂ ଚିକେନ୍ ଦୁଇଟା ଯାକ ମିଶିକି ବନାଯାଏ। କାରଣ ତ୍ରିପୁରାର ଅଧିକାଂଶ ଲୋକ ମାଂସ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ସେମାନେ ରୋଷେଇ ଖୁବ୍ କମ୍ ତେଲରେ କରିଥାନ୍ତି। ତ ଏହି ଚାଖୁଇ ହେଉଛି ଏମାନଙ୍କର ପାରମ୍ପରିକ ଖାଦ୍ୟ। ତାପରେ ଆସିଲା ରୁଗ୍ରା। ରୁଗ୍ରା ହେଉଛି ଝାଡ଼ଖଣ୍ଡ। ତ ରୁଗ୍ରା ଏଭଳି ଏକ ଆଇଟମ୍, ଯାହାକି ଖାଇଲେ ତା'ର ଟେଷ୍ଟ ଆସେ ମୂଷା ପରି ଏବଂ ଖାଇବାକୁ ଭାରି ଭଲ ଲାଗେ। ତ ରୁଗ୍ରା ହେଉଛି ଏକ ଝାଡ଼ଖଣ୍ଡର ପନିପରିବା। ଏଥିରେ ପ୍ରୋଟିନ୍ ଏବଂ କ୍ୟାଲୋରି ମଧ୍ୟ ପ୍ରବଳ ପରିମାଣରେ ଥାଏ। ଏହା ଏକ ସୁସ୍ଥ ଖାଦ୍ୟ। ତ ଏହି ଖାଦ୍ୟକୁ ଝାଡ଼ଖଣ୍ଡ ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତାପରେ ଆସିଲା ଛେନାପୋଡ଼। ଛେନାପୋଡ଼ ହେଉଛି ଓଡ଼ିଶା। ତ ଓଡ଼ିଶାରେ ବନାଯାଇଥିବା ଛେନାପୋଡ଼, ଯାହାକୁ ଆମେ ଛେନାରେ ତିଆରି କେକ୍ ମଧ୍ୟ କହିଥାଉ। ତ ଏହି ମିଠା ଯାହା ଓଡ଼ିଶାର ପ୍ରସିଦ୍ଧ ମିଠା। ତ ଏହାକୁ ଜଗନ୍ନାଥଙ୍କର ପ୍ରିୟ ମିଠା ଭାବରେ ସମସ୍ତେ ଜାଣିଛନ୍ତି ଏବଂ ତାକୁ ପୁରୀ ମନ୍ଦିରରେ ପ୍ରାୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରାଯାଇଥାଏ। ତ ଏହି ମିଠା ଅନେକ ସମୟ ପର୍ଯ୍ୟନ୍ତ ରନ୍ଧାଯାଏ। ଏହି ମିଠା ପୁରୀର ପ୍ରତ୍ୟେକ କୋଣ ଅନୁକୋଣରେ ବିକ୍ରି କରାଯାଇଥାଏ। ତାପରେ ଆସିଲା ଡାଲ ବାଟି ଚୁର୍ମା। ଡାଲ ବାଟି ଚୁର୍ମା ହେଉଛି ରାଜସ୍ଥାନ। ତ ଏହା ଏକ ପ୍ରସିଦ୍ଧ ରାଜସ୍ଥାନୀ ଖାଦ୍ୟ। ରାଜସ୍ଥାନର ଲୋକମାନେ ବିଭିନ୍ନ ମସଲାଯୁକ୍ତ ଡାଲି ଏବଂ ମିଠା ଚୁର୍ମା ସହିତ ବିଭିନ୍ନ ଡାଲି, ଯେପରିକି ଚଣା ଡାଲି, ମୁଗ ଡାଲି, ହରଡ଼ ଡାଲି ଇତ୍ୟାଦି ମିଶାଇ ପ୍ରସ୍ତୁତ କରାଯାଏ। ଏହାକୁ ରାଜସ୍ଥାନୀର ପାରମ୍ପରିକ ଖାଦ୍ୟ କୁହାଯାଏ। ତାପରେ ଆସିଲା ବୁଟେକା କିସ୍। ବୁଟେକା କିସ୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମୁଖ୍ୟ ଖାଦ୍ୟ ହେଉଛି ବୁଟେକା କିସ୍। ଏହା ଏକ ସ୍ୱାଦିଷ୍ଟ ଖାଦ୍ୟ। ତ ଏହି ଖାଦ୍ୟଟି ମକାରେ ପ୍ରସ୍ତୁତି କରାଯାଇଥାଏ। ଏହା ଗ୍ରେଡ୍ ମକା ମସଲା ଏବଂ ସ୍କିମ୍ଡ କ୍ଷୀର ଭଲ ଭାବରେ ରନ୍ଧାଯାଏ। ମିଠା ମଧ୍ୟ ପଡ଼ିଥାଏ, ଯାହାଫଳରେ ଖାଦ୍ୟଟି ଅଧିକ ସୁସ୍ୱାଦୁ ଲାଗେ। ସୋରିଷ ମଞ୍ଜି ଏବଂ ସବୁଜ ଚିଲି ମଧ୍ୟ ମିଶାଯାଏ। ବୁଟେକା କିସ୍ ପ୍ରସ୍ତୁତ କରାଯାଇଥାଏ। ତ ଏହି ବୁଟେକା କିସ୍ ହେଉଛି ମଧ୍ୟପ୍ରଦେଶର ପାରମ୍ପରିକ ଖାଦ୍ୟ। ତାପରେ ଆସିଲା ମିସା ମ୍ୟାଚ୍ ପୁରା, ମିଜୋରାମ। ମିସା ମ୍ୟାଚ୍ ପୁରା ଏମିତି ଏକ ଖାଦ୍ୟ, ଯାହାକୁ ଦେଖିଲେ ପାଟିରୁ ଲାଳ ଗଡ଼ି ଆସେ। ତ ଏହାକୁ ପ୍ରସ୍ତୁତ କରନ୍ତି ସୋରିଷ ତେଲ, ଲେମ୍ବୁ ରସ ଓ ବିଭିନ୍ନ ପ୍ରକାର ମସଲାରେ ରନ୍ଧା ହୋଇଥିବା ଗ୍ରିଲ୍ ଚିଙ୍ଗୁଡ଼ି। ତ ମିସା ମ୍ୟାଚ୍ ପୁରା ବ୍ୟତୀତ ସେମାନେ ଚାକୁ ଖାଇବା ସମୟରେ ପିଇବାକୁ ପସନ୍ଦ କରିଥାନ୍ତି। ତା ଛଡ଼ା ଆଉ ଗୋଟେ ହେଉଛି ଲବ୍ରୁସ୍କା ରୁଦ୍ରାକ୍ଷ ମଦ, ଯାହାକୁ ମିଜୋରାମର ଲୋକମାନେ ଆହୁରି ପ୍ରିୟ ବୋଲି ଭାବନ୍ତି। ତାପରେ ଆସିଲା ବାଜରା ଖିଚଡ଼ି, ହରିୟାଣା। ଖିଚିଡ଼ି ପ୍ରାୟ ସାରା ଦେଶରେ ପ୍ରସ୍ତୁତ କରାଯାଏ, କିନ୍ତୁ ହରିୟାଣା ଖିଚିଡ଼ି ଟିକେ ଅଲଗା, କାରଣ ସେ ଖିଚିଡ଼ି ଚାଉଳ ବଦଳରେ ବାଜରାରେ ପ୍ରସ୍ତୁତ କରାଯାଇଥାଏ। ଏହାକୁ ବନାଇବା ପାଇଁ ହେଲେ ବାଜରାକୁ ରାତି ସାରା ପାଣିରେ ଭିଜାଇ ଦିଆଯାଏ। ତାପରେ ମୁଗ ଡାଲି ଓ ବାଜରାକୁ ଭଲ ଭାବରେ ଧୋଇ ବିଭିନ୍ନ ମସଲା ଦେଇ ପ୍ରେସର କୁକରରେ ବସାଯାଏ। ଏହି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତାପରେ ଆସିଲା ତୁଣ୍ଡାଇ କବାକ। ତୁଣ୍ଡାଇ କବାକ ହେଉଛି ଉତ୍ତରପ୍ରଦେଶ। ତୁଣ୍ଡାଇ କବାକ ଏତେ ସୁନ୍ଦର ବାସ୍ନା ଯେ ପାଟିରୁ ଲାଳ ଗଡ଼ି ଆସିବ। ଏହି କବାବ ଗୁଡ଼ିକ ମଇଁଷି ମାଂସରୁ ପ୍ରସ୍ତୁତ କରାଯାଇଥାଏ। ତ 100ରୁ ଅଧିକ ମସଲା ସହିତ ଏହାକୁ ପ୍ରସ୍ତୁତ କଲେ ଏହା ଏକ ଅଲଗା ପ୍ରକାରର ସ୍ୱାଦ ଦେଇଥାଏ। ତୁଣ୍ଡାଇ କବାବ ଏହି ଖାଦ୍ୟର ନାମ ହେବାର କାରଣ ହେଉଛି, ନବାବ ବୃଦ୍ଧାବସ୍ଥା ହେତୁ ତାଙ୍କର ଅନେକ ଦାନ୍ତ ଗଳି ପଡ଼ିଥିଲା। ତ ତାଙ୍କର କବାବ ଖାଇବାକୁ ଇଚ୍ଛା ହେଉଥିଲା, ମାତ୍ର ସେ ତାକୁ ଚୋବାଇ ଖାଇପାରୁ ନଥିଲେ। ତେଣୁ ନବାବ ପ୍ରତିଯୋଗିତା ଆୟୋଜନ କରିବାକୁ ଯୋଜନା କଲେ। ରୋଷେଇଆମାନେ ଏଭଳି ରାନ୍ଧିବେ ଯେମିତିକି ସେ କବାବ ତରଳିଯିବ ଓ ସ୍ୱାଦିଷ୍ଟ ମଧ୍ୟ ହେବ। ସେଥିପାଇଁ ସେ ଖାଦ୍ୟର ନାମ ତୁଣ୍ଡାଇ କବାବ ଓ ଏହାକୁ ଉତ୍ତରପ୍ରଦେଶର ପାରମ୍ପରିକ ଖାଦ୍ୟ ରୂପେ ବିବେଚନା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।